ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କ ଶରତ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱରରେ ଥିବା 15ତମ ତୋଷାଳୀ ମେଳା, ଜାତୀୟ ହସ୍ତଶିଳ୍ପୀ ମେଳା। ଆଉ ବହୁତ ଧୁମଧାମର ହୁଏ, ପ୍ରତିବର୍ଷ ବହୁତ ଧୁମଧାମର ହୁଏ ନାଚ ଗୀତ, କିନ୍ତୁ ଏଥର ଟିକିଏ ବହୁତ କମ୍ ଅଛି, କରୋନା କଟକଣା ଯୋଗୁଁ ବହୁତ ଟିକିଏ କମ୍ ଅଛି। ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସ ଦେଖିଯିବା ତୋଷାଳୀ ମେଳା, ଯାଉନ ସେଠି ତମ ଚେକିଂ କରିବେ। ଦେଖିଲି ପୁରା ସେଇ ଏଇ ଫଟୋଟା ପଳାଇଥିଲି, ନହେଲେ ଏମିତି କ'ଣ ବୁଲିବ। ଆପଣ
ଜାଗା।